ଦିବ୍ରୁଗଡ଼ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ସୋନୁ ଯାତ୍ରା କରୁଥିଲେ ଏହି ସମୟରେ ଟିକେଟକୁ ନେଇ ଟିଟି ସୁପନ୍ ବୋରେ ଓ ସୋନୁଙ୍କ ମଧ୍ୟରେ ଭୀଷଣ ଯୁକ୍ତିତର୍କ ହୋଇଥିଲା ଏଥିରେ ଉତ୍କ୍ଷିପ୍ତ ହୋଇ ସୋନୁଙ୍କୁ ଚଳନ୍ତା ଟ୍ରେନ୍ରୁ ଠେଲି ଦେଇଥିବା ଅଭିଯୋଗ ହୋଇଛି ଫଳରେ ସୋନୁ ଟ୍ରେନ୍ ତଳେ ପଡ଼ିଯିବାରୁ ଗୁରୁତର ଆହତ ହୋଇଥିଲେ বরোলি জংশন রেলওয়ে প্লাটফর্ম নম্বর দুই রেখে এই ঘটনা গুরুতর অবস্থায় সোনার করা মিলিটারি হসপিটালে ভর্তি করা বর্তমান তাঁর অবস্থা সংকটাপন্ন রয়েছে অন্যপক্ষে ঘটনাটি সুপন বিপন ফেরার অ তা ধরবা ছানবিনার্ভ করেছে পুলিশ ଏହାପରେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଇଛି ସେପଟେ ଘଟଣା ପରେ ଟ୍ରେନରେ ଥିବା କିଛି ଯାତ୍ରୀ ଟିଟିଙ୍କୁ ମାଡ଼ ମାରିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି